ଏଇନା ଯାହାଠୁ କ'ଣ ଲୋକ ଟିକେ ହେଲେ ଆମେ ଯାହା ବେପାର କରିକି ଆମେ ଚଳୁଛୁ, ସେଇଟା ବି ଆପଣ ଯଦି ମାରିଦେବେ ଆମେ କ'ଣ କରିବା? ଯେଉଁଠି ଆଜ୍ଞା ଶଙ୍ଖ ଆସିଛି ସେଇଟା ଆପଣ କିଛି କରିପାରୁନାହାନ୍ତି, ଏଇଠିକି ଆସିକି କହୁଛନ୍ତି ଶଙ୍ଖ ବେପାର କଲେ ପାଇନି, ଏଇଟା କ'ଣ? ପୁରୀ ସମୁଦ୍ର କୂଳରୁ ଶଙ୍ଖ ଓ ଶାମୁକା କିଣୁଛନ୍ତି କି? ସାବଧାନ, ଚଢ଼ାଉ କରୁଛି ବନ ବିଭାଗ। ପୁରୀ ଚନ୍ଦ୍ରଭାଗା ଓ ସାତପଡ଼ା ସମୁଦ୍ରକୂଳ ଅଞ୍ଚଳରେ ବେଆଇନ ଭାବେ ବିକ୍ରି ହେଉଛି ସିସେଲ। ଛତୁ ଫୁଟିବା ଭଳି ଖୋଲିଛି ଶଙ୍ଖ ଷ୍ଟଲ। ଏହି ଶାମୁକା ଓ ଶଙ୍ଖ ଗୁଡ଼ିକ ଘର ସଜାଇବା ସହ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟରେ ବ୍ୟବହାର ହୋଇଥାଏ। ତେବେ ଯଦି ଆପଣମାନେ ଏହି ଜିନିଷ ସବୁ କିଣୁଛନ୍ତି ତେବେ ସାବଧାନ ହୋଇଯାଆନ୍ତୁ। ଆପଣମାନଙ୍କ ଉପରେ ନଜର ରଖିଛି ପୁରୀ ବନ୍ୟପ୍ରାଣୀ ବିଭାଗ। ସାମୁଦ୍ରିକ ଶଙ୍ଖ ଓ ଶାମୁକା କିଣିବା ସମୟରେ ଯଦି ବନ ବିଭାଗ ହାତରେ ଧରାପଡ଼ନ୍ତି ତେବେ 3 ବର୍ଷରୁ 7 ବର୍ଷ ଜେଲ୍ ଦଣ୍ଡ ସହ ମୋଟା ଅଙ୍କର ଫାଇନ୍ ଗଣିବାକୁ ପଡ଼ିପାରେ। ଏସବୁ ଜିନିଷ କିଣିବା ପୂର୍ବରୁ ପ୍ରଥମେ 1972 ବନ୍ୟଜନ୍ତୁ ସଂରକ୍ଷଣ ଆଇନ ଉପରେ ନଜର ପକାନ୍ତୁ। ଆଇନ ଅନୁଯାୟୀ ସଂରକ୍ଷିତ ସାମୁଦ୍ରିକ ଜୀବମାନଙ୍କୁ ସମୁଦ୍ରରୁ ମାରିବା ଓ ତାଙ୍କୁ ବିକ୍ରି କରିବା ଅପରାଧ। ବିଶେଷ କରି ମୁଁ କହିବାକୁ ଚାହିଁବି, ଆମର ଏଠୁ ସମୁଦ୍ରରୁ ସେଗୁଡ଼ା ବିଶେଷ ଭାବେ ଧରା ହୋଇନଥାଏ, ଏବଂ ବାହାରରୁ ରେକେଟ୍ ଅଛି ଯେଉଁମାନେ ଆଣିକି ପୁରୀରେ ଯେହେତୁ ପର୍ଯ୍ୟଟନ ପର୍ଯ୍ୟଟକମାନେ ଆସିଥାନ୍ତି ସେଠୁ ଆଣିକି ଏମାନେ ବିକ୍ରି କରିଥାନ୍ତି। ତେଣୁକରି ମୁଁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ବନ ବିଭାଗକୁ ଅନୁରୋଧ କରିବି, ସେମାନେ ତାକୁ କିଭଳି ଭାବରେ ସେ ରାକେଟ୍ର ପର୍ଦ୍ଦାଫାଶ କରିବେ ଏବଂ ଧରା ହେବେ, ଯାହାଦ୍ୱାରା କି ଆମର ଯେଉଁ ସାମୁଦ୍ରିକ ଜୀବମାନଙ୍କୁ ଏଠି ବିକ୍ରି କରାହେଉଛି ଯେଉଁ ବେଆଇନ ଭାବରେ, ସେଇଟା ବନ୍ଦ ହୋଇପାରିବ। ଆମେ ପ୍ରୋଟେକ୍ଟ କରିବା ପାଇଁ ଗୋଟେ ସେଡ୍ୟୁଲ୍ 1 ଆଣ୍ଡ୍ ସେଡ୍ୟୁଲ୍ 4, ସେ ଭିତରେ ଆମର ସେଡ୍ୟୁଲ୍ 1ରେ ଆସିଛି ଆମର ହ୍ୱେଲ୍, ଶାର୍କ, ତାପରେ ଆମର କୋରାଲ୍ସ, ସବୁଗୁଡ଼ା ଆମର ସେ ଭିତରେ ସି ହର୍ସ, ସେଗୁଡ଼ାକ ବି ସେଗୁଡ଼ା ସେଡ୍ୟୁଲ୍ 1ରେ। ସେ ସେଡ୍ୟୁଲ୍ 1ରେ କିଏ ବି କିଣୁଛନ୍ତି ଆର୍ କିଏ ବି ମାରୁଛନ୍ତି ସେଇକ ଆମର 3 to 7 ଇୟର୍ସ ଆମ ଆଇନ ହିସାବରେ ଆମର ନିୟମ ଅଛି। ଦୋକାନବାଲା ଅଛନ୍ତି ତାଙ୍କୁ ଆମେ ଗୋଟେ ମାନେ ଆୱାରନେସ୍ ଟାଇପ୍ର କରିବେ, କ'ଣ କ'ଣ ଜନ୍ତୁ ଗୋଟେ ଆମର ମେରିନ୍ ପ୍ରଡ଼କ୍ଟ ସେଟା ବିକ୍ରି କରିବା ନାହିଁ, ତାପରେ ଗୋଟେ ଆମେ ରାଲି କରିବା ପାଇଁ ପ୍ଲାନ୍ ଅଛି, ଗୋଟେ ଆୱାରନେସ୍ କ୍ରିଏଟ୍ କରିକି ତାପରେ ତାଙ୍କୁ ଆମେ କହିବାକୁ ପଡ଼େ, ତାଙ୍କର ଗୋଟେ ଇଏ ବି ଶପଥ ବି ନେବା ପାଇଁ ଚାହୁଁଛି, ଏମାନେ ସେ ଜିନିଷ ଗୁଡ଼ା ଆମର ଆଇନ ହିସାବରେ ବିକ୍ରି କରିବା ନାହିଁ, ସେମିତି ଗୋଟେ ପ୍ଲାନ୍ ଆମେ କରୁଛେ। ସଚେତନତାର ଅଭାବ ଯୋଗୁଁ ବିପଦରେ ବିଲୁପ୍ତ ପ୍ରାୟ ସାମୁଦ୍ରିକ ଜୀବ। ବାଘ ଓ ହାତୀ ଭଳି ସାମୁଦ୍ରିକ ଜୀବ ନାଉଟିଲସ୍, ହେଲମେଟ୍ ସେଲ୍, ଗୋର୍ଗାନିଆ, କୋରାଲ୍, ସି ଫ୍ୟାନ୍ ପ୍ରଭୃତି ଜୀବମାନଙ୍କୁ ମାରିବା ଓ ବିକ୍ରି କରିବା ଅପରାଧ ଅଟେ। ଆନ୍ଧ୍ର, ତେଲେଙ୍ଗାନା, ତାମିଲନାଡୁ ଓ କେରଳରୁ ଏହିସବୁ ଜୀବମାନଙ୍କୁ ସଂଗ୍ରହ କରାଯାଇ ପୁରୀ ଅଣାଯାଉଛି। ତେଣୁ ତୁରନ୍ତ ଲୋକଙ୍କୁ ଏନେଇ ସତର୍କ କରିବା ସହ ସାଇନବୋର୍ଡ ଲଗାଇବାକୁ ନିଷ୍ପତ୍ତି ନେଇଛି ବନ ବିଭାଗ। ଆଉ ଯେଉଁମାନେ ଏହି ଆଇନର ଖିଲାପ କରିବେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୁରୀ DFO। ଶୁଣିବା ପାଇଲୁ ଏଇଠି ଆମର ଯେଉଁ ଶଙ୍ଖ ବିକିଲେ ପୁଣି ଫାଇନ୍ ପକାଇ ଦେଉଛନ୍ତି, ଆମର ଯେଉଁ ଗରିବ ଲୋକ କେମିତି ଚଳିବ ଆଜ୍ଞା? ଆପଣ ଯେଉଁ ଏଇ ଶଙ୍ଖ ଆମକୁ ଏଇଠି ଆମେ ଧରୁଛୁ, ଆମେ ଯେଉଁ ଜଣାପଡ଼ କିଣିକି ଆସୁଛୁ ନା, ଏସବୁ ଯେଉଁଠି ବାହାରେ କିଣିକି ଆଣୁଛୁ ତାଙ୍କମାନେ ଆପଣ ସେଇଠି ଧରନ୍ତୁ, ସେଇଠି ତାଙ୍କର ଫାଇନ୍ ପକାନ୍ତୁ। ଆମର ଯଦି ଆମେ ଗରିବ ଲୋକ ଇଏ କରୋନା ଟାଇମ୍ରେ ଯେତେ ଜଣ ମାନେ ବହୁତ ଅସୁବିଧାରେ ଆମେ ଚଳୁଥିଲୁ, ଏଇନା ଯାହାଠୁ କ'ଣ ଲୋକ ଟିକେ ହେଲେ ଆମେ ଯାହା ବେପାର କରିକି ଆମେ ଚଳୁଛୁ, ସେଇଟା ବି ଆପଣ ଯଦି ମାରିଦେବେ ଆମେ କ'ଣ କରିବା? ଯେଉଁଠି ଆଜ୍ଞା ଶଙ୍ଖ ଆସିଛି ସେଇଟା ଆପଣ କିଛି କରିପାରୁନାହାନ୍ତି, ଏଇଠିକି ଆସିକି କହୁଛନ୍ତି ଶଙ୍ଖ ବେପାର କଲେ ପାଇନି, ଏଇଟା କ'ଣ? ଏଇଟା ଆମେ ଆଣୁଛୁ ଏଇ ଜିନିଷ କ'ଣ ହେଲେ ଆମର ଯେଉଁ ଦୋକାନ ଅଛି ବାହାର କିଣିଛୁ, ଆମେ କିଣିକି ଏଇଟା 2 ପଇସା ବେପାର କରୁଛୁ ଆଜ୍ଞା, ଏଇଟା ଯଦି ବେପାର ନ କରିବୁ ଆମେ 2 ପଇସା କେମିତି ପାଇବୁ? ଆମର ହ୍ୱାଟ୍ ଏଭର୍ ଆମେ ଇନଫର୍ମେସନ୍ ମିଳିଛି ବାହାର କୋଷ୍ଟାଲ ଷ୍ଟେଟ୍ସ ଗୁଡ଼ା ଅଛି ସେଇଠୁ ଆମର ଆସିଯାଉଛି ଆମେ ଶୁଣା ହେଉଛି, ବଟ୍ ଏନିୱେ ଆମେ କଲେକ୍ସନ୍ କରୁଛୁ ଲୋକାଲ ଇନଫର୍ମେସନ୍ ହିସାବରେ କେଉଁଠି ଆସିଛି ତାର ବାହାର କଲେ ଡିଟେଲ୍। ଆପଣଙ୍କୁ ଯେଉଁମାନେ ବି ପର୍ଯ୍ୟଟକ ପୁରୀକୁ ଆସୁଛନ୍ତି ସଚେତନ ହେବାର ଆବଶ୍ୟକ ଅଛି, ଏବଂ କାରଣ କାହିଁକି ନା ଆପଣଙ୍କ ଉପରେ ପୁରୀ ବନ ବିଭାଗ ନଜର ରଖିଛି, କେଉଁ ଅଞ୍ଚଳରେ ବେଆଇନ ଭାବରେ ସେ ଶାମୁକା ଦ୍ରବ୍ୟଗୁଡ଼ିକ ବିକ୍ରି ହେଉଛି ତାହା ଉପରେ କଡ଼ା ନଜର ରଖାଯାଇଛି, ଏବଂ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ଏବଂ ଯାହା ଆମ ସହିତ ଆଲୋଚନା କରିଥିଲେ DFO, ଆଗାମୀ ଦିନରେ ଲୋକଙ୍କୁ ସଚେତନ କରାଯିବ, ଏବଂ ଯେଉଁ ଅଞ୍ଚଳରେ ବିକ୍ରି କରାଯାଉଛି ବିକ୍ରି କରୁଥିବା ବ୍ୟକ୍ତିମାନଙ୍କୁ ସଚେତନ କରାଯିବ, ଏବଂ ଯଦି ନ ମାନନ୍ତି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ, ଏବଂ ଆପଣମାନଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିପାରେ। ଏଭଳି ସଚେତନତା ବାର୍ତ୍ତା କରିଛନ୍ତି ପୁରୀ DFO। ଆଶା କରିପାରିବା ଆଗାମୀ ଦିନରେ ମଧ୍ୟ ଏହା ସଚେତନତା ସଫଳ ହେବ, କାରଣ କାହିଁକି ନା ସାମୁଦ୍ରିକ ଏହି ଜିନିଷଗୁଡ଼ିକ ଧୀରେ ଧୀରେ ଲୋପ ପାଇବାକୁ ଯାଉଛି। କିଭଳି ବନ ବିଭାଗ ଏହାକୁ କାର୍ଯ୍ୟ ତ୍ୱରାନ୍ୱିତ କରୁଛି, ଏବଂ କିଭଳି ସାମୁଦ୍ରିକ ସେ ଶଙ୍ଖଗୁଡ଼ିକ ବା ସେ ଶାମୁକା ଗୁଡ଼ିକ କେତେ ସୁରକ୍ଷିତ ରହୁଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ପୁରୀରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।